ଖମୁନି ବଗଡ଼ା ବିବାଦ ଜମି ବିକ୍ରିକୁ ନେଇ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର। ବିକ୍ରି ହୋଇଥିବା ପ୍ଲଟ୍ର ସେଲ୍ ଡିଡ୍ ରଦ୍ଦ କରିବାକୁ ବିଜେପିର ଦାବି। ଧର୍ମଶାଳାର ପୁନରୁଦ୍ଧାର କଥା କହି ପ୍ରସଙ୍ଗକୁ ଏଡ଼ାଇ ଚାଲିଛି ପ୍ରଶାସନ। ବଗଡ଼ା ଧର୍ମଶାଳାର ଜମି ବିକ୍ରି ପଛରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ଆଣିଛନ୍ତି ବିରୋଧୀ। ଦାନ ସୂତ୍ରରେ ମିଳିଥିବା ବଗଡ଼ା ଧର୍ମଶାଳାର ଜମିକୁ ଶ୍ରୀମନ୍ଦିର ଚୌହଦୀର 75 meter ସୁରକ୍ଷା ଆଇନ ଜୋନ୍ ଅଞ୍ଚଳରେ ଥିବା ବିସ୍ଥାପିତ ଲଜିଂ ମାଲିକଙ୍କୁ ବିକ୍ରି ମାମଲାରେ ପ୍ରଶାସନର ସ୍ପଷ୍ଟୀକରଣ ପରେ ମଧ୍ୟ ବିକ୍ଷୋଭ ଜାରି ରହିଛି। ଜିଲ୍ଲା ବିଜେପିର ବିକ୍ଷୋଭ ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ସିପିଏମ୍ ତରଫରୁ ଧର୍ମଶାଳା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜମି ବିକ୍ରି ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ମାମଲା ବିଚାରାଧୀନ ଥିବାବେଳେ ଧର୍ମଶାଳା ଜମି ପ୍ଲଟିଂ କରାଯାଇ କିଭଳି ବିକ୍ରି କରାଗଲା, ଦାନ ସୂତ୍ରରେ ମିଳିଥିବା ଜମି ବିକ୍ରି ବେଆଇନ ହୋଇଥିବାରୁ ତୁରନ୍ତ ପ୍ଲଟ୍ର ସେଲ୍ ଡିଡ୍ ରଦ୍ଦ କରିବାକୁ ବିରୋଧୀ ରାଜନୈତିକ ଦଳଗୁଡ଼ିକ ଦାବି କରିଛନ୍ତି। ଦବାର ପଛରେ ରହସ୍ୟ କ'ଣ, ୟା ପଛରେ ଷଡ଼ଯନ୍ତ୍ର କ'ଣ, ଜିଲ୍ଲାପାଳଙ୍କୁ ସେ ଅଧିକାର ଦେଲା କିଏ? ବର୍ଗର ସବୁ ଧର୍ମର ସବୁ ଜାତିର ଲୋକ ଏହାକୁ କେହି ବି ପସନ୍ଦ କରୁନାହାନ୍ତି, ସମସ୍ତେ ବିରୋଧ କରୁଛନ୍ତି, ତଥାପି ସରକାର ନୀରବ ଅଛନ୍ତି, କିଛି ବି ନିଷ୍ପତ୍ତି ନେଇପାରୁନାହାନ୍ତି। ଆଉ କେତେ ଲୋକଙ୍କର ବିରୋଧ ସେ ଦେଖିବେ। ଦୀର୍ଘ ଦିନରୁ ଗରିବ ଲୋକଙ୍କର ଏହାର ଉନ୍ନତି ପାଇଁ ଗରିବ ଲୋକ କେମିତି ଅବସ୍ଥାନ କରିବେ, କେତେ କମ୍ ପଇସାରେ ବିଭିନ୍ନ ଦେଶ ବୈଦେଶ ଯେଉଁମାନେ ଆସିବେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିବେ, ସେମାନେ କେତେ 5 ଟଙ୍କା, 10 ଟଙ୍କା, 50 ଟଙ୍କାରେ ଏଠି ରହିବେ, ତାଙ୍କର କାର୍ଯ୍ୟକ୍ରମ ତୁଲେଇବେ, ପୁଣି ଘରକୁ ଫେରିବେ। ଏହି ଏକ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଏ ଧର୍ମଶାଳା ଏଠି ପ୍ରତିଷ୍ଠା ହୋଇଥିଲା, କିନ୍ତୁ ତାକୁ ମନ୍ଦିରର ପ୍ରଶସ୍ତକରଣ ନାଁରେ ଜିଲ୍ଲା ପ୍ରଶାସନ ପ୍ଲଟିଂ କରି ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଇଟାକୁ ବିକ୍ରି କରୁଛନ୍ତି। ସେପଟେ ବଗଡ଼ା ଧର୍ମଶାଳା ପ୍ରସଙ୍ଗରେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଆଜି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ସାକ୍ଷାତ କରିଛନ୍ତି। ଦୂରରୁ ପୁରୀ ଆସୁଥିବା ତୀର୍ଥଯାତ୍ରୀ ଅଳ୍ପ ମୂଲ୍ୟରେ ବଗଡ଼ା ଧର୍ମଶାଳାରେ ରହିପାରୁଥିଲେ। ଏତେ ବଡ଼ ଜମି ବିକ୍ରି ପଛରେ ଦୁର୍ନୀତି ହୋଇଥିବା ସମ୍ବିତ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଯେଉଁଭଳି ଭାବେ ବେଆଇନ ରୂପରେ ରେଭିନ୍ୟୁ ଡିପାର୍ଟମେଣ୍ଟ ସେ ଜମିକୁ ନେଇଛି, ସେ ଜମିର ପ୍ଲଟିଂ ହୋଇକି ସପ୍ତାହେ ଭିତରେ 6 ଲଜ୍ ଓନର୍କୁ ସେ ଜମି ଦିଆହେଇଛି, ସେ ବିଷୟରେ ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅବଗତ କରାଇଲି। ମୁଁ ମନ୍ତ୍ରୀ ମହୋଦୟଙ୍କୁ ଗୋଟେ ଜ୍ଞାପନ ମଧ୍ୟ ଦେଇଛି କି କେମିତି ଲ୍ୟାଣ୍ଡ ୟୁଜ୍ ଚେଞ୍ଜ କରାହେଇଛି ରାତାରାତି, ITDC କାମକୁ ଅଟକା ହେଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ NOC ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଅଫିସ୍ ଯେଉଁ ଦେଇଥିଲା, ସେ NOCରେ ଆପଣ ଦେଖିପାରିବେ ନିଜେ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ସ୍ୱୀକୃତ କରୁଛି ଆଉ ମାନୁଛି ସେ ଜଗନ୍ନାଥ। ବଗଡ଼ା ଧର୍ମଶାଳା ବିକାଶ ପାଇଁ ପ୍ରସାଦ ଯୋଜନାରେ 20 କୋଟି ଟଙ୍କା ଆସିଥିଲା। ବିକାଶ ସର୍ବେକ୍ଷଣ ପାଇଁ 3 କୋଟି ଖର୍ଚ୍ଚ ହୋଇସାରିଛି, କିନ୍ତୁ ଏବେ ପ୍ରଶାସନର ଜମି ବିକ୍ରି ସୃଷ୍ଟି କରିଛି ନୂଆ ଚିହ୍ନ। ହାଇକୋର୍ଟରେ ମାମଲା ଥିଲେ ବି ଭକ୍ତଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କିଭଳି ଜମି ବିକିଛି ପ୍ରଶାସନ। ପୁରୀରୁ ଆଲୋକ ଆଶୁତୋଷ ଓ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।